ଠାକୁର ପୂଜା ପାଇଁ ଫୁଲ ତ ନିହାତି ଆବଶ୍ୟକ, ବିଶେଷ କରିକି ମନ୍ଦାର। ଯାହା ହଉ ମନ୍ଦାର ଆଜି ବହୁତ ଫୁଟିଛି। ଆଜି ମା ବହୁତ ସୁନ୍ଦର ଦେଖାଯିବେ। ଏବେ ଦେଖିବା ଆଉ କ'ଣ ଫୁଟିଛି। ତୁଳସୀ। ତୁଳସୀ ତ ବିଷ୍ଣୁ, ଜଗନ୍ନାଥ ଏବଂ ରାମଙ୍କର ଅତି ପ୍ରିୟର ଅଟେ। ସବୁବେଳେ ମନେ ରଖିବେ, ତୁଳସୀକି କେବେ ନଖରେ ଛିଣ୍ଡେଇବେନି। ସବୁବେଳେ ତାଙ୍କୁ ନଖ କେବେ ବି ଯେମିତି ବାଜିବନି। ଆଉ ସବୁବେଳେ ମନ ଭିତରେ ବିଷ୍ଣୁଙ୍କୁ ଉଚ୍ଚାରଣ କରିବେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ସବୁବେଳେ ମନ ଭିତରେ ଉଚ୍ଚାରଣ କରିକି ବୃନ୍ଦାବତୀଙ୍କି ଛିଣ୍ଡେଇବେ ବା ତୋଳିବେ। ଆଉ ସବୁବେଳେ କ୍ଷମା ପ୍ରାର୍ଥନା କରିକି ତୋଳିବେ। ବୃନ୍ଦାବତୀ ମା ମୋତେ କ୍ଷମା କରିଦେବ, ମୁଁ ବିଷ୍ଣୁଙ୍କ ପୂଜା ପାଇଁ ଆପଣଙ୍କୁ ତୋଳୁଛି। ଦେଖନ୍ତୁ ଗୋଲାପ ଫୁଲ ଯାହାକି ସାଇବାବାଙ୍କର ବି। ଏବେ ଦେଖିବା ଆଉ କ'ଣ ଫୁଟିଛି। ଆଉ ହଳଦିଆ ଫୁଲ ଦୁଇଟା ଫୁଟିଛି। ଚଳିବ ଦୁଇଟା, କାହିଁକିନା ବୋଉ କିଛି ଫୁଲ ବି ତୋଳିକି ଆଣି ରଖିଛନ୍ତି। ଛାତକୁ ଯେତିକି ହେଉଛି ଚଳିଯିବ। ଆଉ ଗୋଟେ ରହିଗଲା। ଦେଖନ୍ତୁ କେତେ ଫୁଲ ଅଛି। ଠାକୁର ଘରକୁ ଯିବା ପୂର୍ବରୁ ମୁଁ ପ୍ରଥମେ ଠାକୁରଙ୍କୁ ପୋଛିଥିଲି ଏବଂ ଘର ପୋଛି ଓଳାଓଳି କରି ଠାକୁର ଘରୁ ରେଡ଼ି କରିଥିଲି। ଏବେ ଚନ୍ଦନ ଘୋରିକି ରଖିବା। ଠାକୁର କରିବା ପାଇଁ ପାଣି ଆମର ଯେହେତୁ କୂଅ ସୁବିଧା ଅଛି, ତେଣୁ କରିକି ଆମେ କୂଅରୁ ହିଁ ପାଣି ଆଣୁ। ଏ କୂଅ ପାଣିକୁ ଶୁଦ୍ଧି କରିବା ପାଇଁ ପ୍ରଥମେ ମୁଁ ଗଙ୍ଗା ଜଳ କିଛି ତା ଦେହରେ ମିଶାଇଲି। ଏବେ ତାପରେ ଘୋରିଥିବା ଚନ୍ଦନକୁ କିଛି ମିଶାଇବା। ତୁଳସୀ, ଚନ୍ଦନ ଏବଂ ଗଙ୍ଗା ଜଳ ଦ୍ୱାରା ପାଣି ଶୁଦ୍ଧି ହେଇଥାଏ। ତାପରେ ଏହି ପାଣିକି ଆମେ ପୂଜା କାମରେ ଲଗାଇ ପାରିବା। ପ୍ରଥମେ ମୁଁ କଳସୀ ଉପରେ ପାଣି ଛିଞ୍ଚିବି, କାରଣ ପୂଜା ପୂର୍ବରୁ କଳସର ପୂଜା କରିବା ହିଁ ପ୍ରଥମ ଆବଶ୍ୟକ। ଶୁଭ କଳସ ଦେଖିକି, କଥାରେ ଅଛି ଶୁଭ କଳସ ଦେଖିକି ଯିବାଟା ଭଲ। ଏବଂ ପରେ ସମସ୍ତ ଦେବାଦେବୀଙ୍କ ଉପରେ ମୁଁ ପାଣି ଛିଞ୍ଚିଲି ବା ସେମାନଙ୍କୁ ପବିତ୍ର ଶୁଦ୍ଧି କଲି। ତାପରେ ମୁଁ ପୂଜା ଆରମ୍ଭ କରିବି। ଏବେ ଠାକୁରଙ୍କୁ ପୁଷ୍ପ ଦେବା। ପ୍ରଥମେ ବିଷ୍ଣୁଙ୍କୁ ଦେଲେ, ଯେହେତୁ ବିଷ୍ଣୁଙ୍କର ତୁଳସୀ ପ୍ରିୟ, ପ୍ରଥମେ ତୁଳସୀ ତାଙ୍କୁ ଦେଲି। ତାପରେ ମାଙ୍କୁ ମନ୍ଦାର ଦେଲି। ଆଜି ତ ମା ବହୁତ ସୁନ୍ଦର ଦେଖାଯିବେ। ଶିବଙ୍କର ତ ପ୍ରିୟ ତ ଅପରାଜିତା ଫୁଲ ସବୁବେଳେ। ଶିବଙ୍କୁ ଦେଲାବେଳେ ସବୁବେଳେ ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଧନଂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍ ମାମୃତାତ୍। ହନୁମାନଙ୍କୁ ମନ୍ଦାର ବି ଚଳିବ ଏବଂ ହଳଦିଆ ଫୁଲ ଦେଲେ ବି ଚଳିବ। ସାଇବାବାଙ୍କର ଗୋଲାପ ଫୁଲ, ଆପଣ ଯେକୌଣସି କଲର୍ ରଙ୍ଗର ବି ଦେଇପାରିବେ, କିନ୍ତୁ ନାଲି କଲର୍ଟା ବାବାଙ୍କର ଅତି ପ୍ରିୟ ଅଟେ। ଯେହେତୁ ଛାତ ଉପରେ ଫୁଟିଥିଲା, ତେଣୁ ମୁଁ ଧଳା ରଙ୍ଗର ଫୁଲ ଦେଇଦେଉଛି। ଜଗନ୍ନାଥଙ୍କୁ ଅର୍ପଣ କରିବା।
ଜଗନ୍ନାଥଙ୍କୁ ଦେଲାବେଳେ ମୁଁ ସବୁବେଳେ ଗୋଟେ ଗୀତ ବୋଲେ, ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ, ତୁମେ ନିରାକାର, ତୁମେ ଦୟାନିଧି, ଭଗତ ଜନର ସର୍ବୋତ୍ତମ, ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପରାୟଣ, ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। କାହିଁକିନା ଜଗନ୍ନାଥ ହେଉଛନ୍ତି ଜଗତର ପିତା। ଜଗତର ପିତା ହେଉଛନ୍ତି ଜଗନ୍ନାଥ। ସବୁର ମୂଳରେ ଜଗନ୍ନାଥ ହିଁ ଅଟନ୍ତି। ଜୟ ଜଗନ୍ନାଥ। ପ୍ରଭୁ, ମୋ ପୂଜା ଦ୍ୱାରା ଯଦି କୌଣସି ଭୁଲ ରହୁଥାଏ ତେବେ ମୋତେ କ୍ଷମା କରିଦେବେ ପ୍ରଭୁ। କଥାରେ ଅଛି ନା, ଭଗବାନଙ୍କୁ କିଛି ମାଗିବୁନି, ତୁମ ମନରେ ଯାହା ଥିବ ଭଗବାନ ତୁମକୁ ଯାଚିକି ଦେଇଦେବେ। କେବଳ ଭକ୍ତି, କେବଳ ନିଷ୍ଠାପର ଭକ୍ତିରେ ହିଁ ଭଗବାନ ଆପଣଙ୍କୁ ସବୁ କିଛି ଦେଇଦେବେ, ସବୁ କିଛି। ଲକ୍ଷ୍ମୀଙ୍କ ଉପରେ ଛୋଟ ମା ଅଛନ୍ତି, ଗୋଟେ ହାତୀ, ସେଇଠି ଫୁଲ ଦେଲି। ମୁଁ ଭାଗବତ ପଢ଼ୁଛି, ଭାଗବତଙ୍କ ଉପରେ କିଛି ଫୁଲ ରଖିଲି। ଦେଖିଲେ କେତେ ସୁନ୍ଦର ଦେଖାଗଲେ ଏଇ ଫୁଲରେ। ଏବେ ଠାକୁରଙ୍କୁ ପ୍ରସାଦ ଚଢ଼େଇବା। ମୁଁ ପୂର୍ବରୁ ହିଁ ଠାକୁରଙ୍କ ବାସନ ସବୁ ମାଜିକି ରଖିଥିଲି। ଆମର ସବୁବେଳେ କୋରା ଖଇ ହିଁ ପୂଜା ହୁଏ। କେବେ କେବେ ଯଦି ଫଳ ଥିବ ତେବେ ଫଳ ପୂଜା କରିଦିଏ, କେବେ କେବେ ମିଠା ଥିବ ଯଦି ମିଠା ପୂଜା କରିଦିଏ, ନହେଲେ ସବୁବେଳେ ଆମର କୋରା ଖଇ ପୂଜା ହୁଏ। ତଳେ ପଡ଼ିଗଲା ଗୋଟେ, ସେଇଟାକୁ ବାହାରେ ଫୋପାଡ଼ି ଦେବା। ଗୋଟେ ଗ୍ଲାସରେ ପାଣି ରଖିଦେବା। ଏବେ ଠାକୁରଙ୍କୁ ଚନ୍ଦନ ସିନ୍ଦୁର ଅର୍ପଣ କରିବା। ଚନ୍ଦନ ସିନ୍ଦୁର ବିନା ପୂଜା ତ ଅଧୁରା ନା। ଆମେ ଯେମିତି ସବୁବେଳେ ସଧବା ନାରୀମାନେ ଯେମିତି ସବୁବେଳେ ସିନ୍ଦୁର ମଥାରେ ଲଗାନ୍ତି, ଠିକ୍ ସେହିଭଳି ପୂଜାରେ ପ୍ରଥମେ ମାଆଙ୍କୁ ସିନ୍ଦୁର ହିଁ ଅର୍ପଣ କରିବା ଉଚିତ। ପ୍ରଥମେ ମୁଁ କଳସଠୁ ନେବି, କଳସରେ ଲଗେଇକି ପରେ ଅନ୍ୟ ଦେବଦେବୀଙ୍କ ଉପରେ ଚନ୍ଦନ ସିନ୍ଦୁର ଅର୍ପଣ କରିବି।
ଏବେ ଭୋଗ ଅର୍ପଣ କରିବା। ପ୍ରଥମେ ଆମର ଈଶାଣ ଦେବତା ଯିଏ ତାଙ୍କ ପାଖରେ ରଖିଲି। ଫୁଲର ସବୁ ମୁଁ କାଢ଼ି ଦେଉଛି। ଠାକୁର ଘର ଯେତେ କ୍ଲିନ୍ ରଖିବେ, ସଫାସୁତୁରା ରଖିବେ, ଠାକୁର ସେତିକି ପ୍ରସନ୍ନ ହେବେ। ପ୍ରଥମେ କଳସ ପାଖରେ ଆମେ ପାଣି ଛଡ଼େଇବା ଭୋଗ ରଖିକି। ଫୁଲ ଦେଇନଥିଲି, ଫୁଲ ଦେଇକି ପାଣି ଛଡ଼େଇବା। ପାଣି ଛଡ଼େଇଲା ବେଳକୁ ସବୁବେଳେ ତୁଳସୀର ବ୍ୟବହାର କରିବା ଏବଂ 2 ହାତରେ ପାଣି ଛଡ଼େଇବା। ଯେହେତୁ ମୁଁ ଗୋଟେ ହାତରେ ଫୋନ୍ ଧରିଛି ତ ଟିକେ ମୋତେ କମ୍ଫର୍ଟେବୁଲ୍ ହେଉନି। 2 ହାତରେ ପାଣି ଛଡ଼େଇବେ, ଗୋଟେ ହାତ ଧରିକି ଆଉ ଗୋଟେ ହାତ ତା ପାଖରେ ଲଗେଇକି ପାଣି ଛଡ଼େଇବେ। ଆଉ ସବୁବେଳେ ତୁଳସୀ ଅର୍ପଣ କରିବେ। ଯାହା ବି ଆପଣ ଭୋଗ ଲଗାନ୍ତୁ ତୁଳସୀ ଅର୍ପଣ କରିବେ। ତୁଳସୀ ଅର୍ପଣ କଲେ ଭଗବାନ ତାକୁ ପାଇଥାନ୍ତି। ଭୋଗ ସରିଲା, ଏବେ ଧୂପ ଦେବା। ଯେହେତୁ ମୁଁ ଫୋନ୍ଟା ହାତରେ ଧରିଛି ତ ମୋତେ ଘଣ୍ଟି ବଜାଇକି ଧୂପ ବୁଲାଇବାକୁ ଅସୁବିଧା ହେଉଛି, ତ ଫୋନ୍ଟାକୁ ରଖିଦେବି। ଏବେ ଝୁଣା ଦେବା। ଏବେ ବୃନ୍ଦାବତୀଙ୍କ ପୂଜା କରିବା। ପ୍ରଥମେ ବାସି ଫୁଲ ଗୁଡ଼ାକୁ କାଢ଼ୁଛି। ଜଳ ଅର୍ପଣ କଲି। 3 ଥର ଆପଣ ଜଳ ଦେବେ ସବୁବେଳେ।
गोटे हाथ में 2 हाथ लगे 3 थर अर्पण करेंगे। एबे माँ को भोग देली, तापर पानी छड़ेली। मुझे वृंदावन की स्तुति करी। एबे मैं सूर्य देवता को पूजा कली। आदित्य विद्महे दिवाकराय धीमहि तन्नो सूर्य प्रचोदयात्। आदित्य विद्महे दिवाकराय धीमहि। वृंदावन की धूप बुलेली। चतुर्दिग पाला 4 दिग मध्य दिग बुलेली। जेहेतु आम घर फ्रंट राधा कृष्ण मंदिर, तेणु कृष्ण को मध्य दिग बुलेली। हरे कृष्ण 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 हरे राम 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 हरे हरे। प्रभु हमर पूजा सरिला। माँ को मुंडिया मारिक प्रभु शंख सिंदूर वज्र है